ପ୍ରିୟାନୀ ଆପଣମାନଙ୍କୁ welcome କରୁଛି କ୍ୱିକ୍ ରେସିପିକୁ। କ୍ୱିକ୍ ରେସିପିରେ ଆଜି ଆମେ ବନେଇବା ଅନ୍ୟ ଏକ ନନଭେଜ୍ ଆଇଟମ୍ ଏଗ୍ ମସାଲା। ଆସନ୍ତୁ ଆଜି ଅଣ୍ଡା ମସଲା ତିନୋଟି ଇଜି ଷ୍ଟେପ୍ରେ ବନେଇବା। ଷ୍ଟେପ୍ 1ରେ ପ୍ରଥମେ ଅଣ୍ଡାକୁ ସିଝେଇ ନେବା। ସିଝେଇବା ପାଇଁ ପ୍ରଥମେ ଗୋଟେ କଢ଼େଇ ବା ଡେକ୍ଚିରେ ଅଣ୍ଡା ବୁଡ଼ିଲା ଭଳିଆ ପାଣି ନେବା ଏବଂ ସେଥିରେ 1 ଟେବୁଲ୍ ସ୍ପୁନ୍ ଲୁଣ ପକାଇବା। ଏବେ ସେଥିରେ ଅଣ୍ଡା ପକାଇ ଅଣ୍ଡା ସିଝିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ଅଣ୍ଡାର ଖୋଳପା ଛଡ଼େଇ ଆଣି ଅଣ୍ଡାକୁ ଗୋଟେ ଫର୍କ ସାହାଯ୍ୟରେ ଏଭଳି ହୋଲ୍ କରିବା। ହୋଲ୍ କରିବା ଦ୍ୱାରା ଅଣ୍ଡାର ଭିତର ପର୍ଯ୍ୟନ୍ତ ମସଲା ଜରିଯିବ। ଏବେ ଆସନ୍ତୁ ଷ୍ଟେପ୍ 2ରେ ଅଣ୍ଡାକୁ ଫ୍ରାଏ କରିବା। ଅଣ୍ଡା ଫ୍ରାଏ କରିବା ପାଇଁ ଗୋଟେ ଟେବୁଲ୍ ସ୍ପୁନ୍ ଲୁଣ, ଗୋଟେ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ଟେବୁଲ୍ ସ୍ପୁନ୍ ମରିଚ ଗୁଣ୍ଡ, ଜିରା ଧନିଆ ଗୁଣ୍ଡ ଗୋଟେ ଟେବୁଲ୍ ସ୍ପୁନ୍ ରଖି ସେଥିରେ ଅଳ୍ପ ପାଣି ମିଶାଇ ଏଭଳି ମଣ୍ଡ ପ୍ରସ୍ତୁତି କରିବା। ଏବେ ବଏଲ୍ଡ ଅଣ୍ଡାକୁ ସେଥିରେ ପକାଇ ଭଲକି ଗୋଳେଇବା। ଏବେ କରେଇରେ ହାଫ୍ କପ୍ ତେଲ ନେବା। ତେଲ ଗରମ ହେଲା ପର୍ଯ୍ୟନ୍ତ ଅପେକ୍ଷା କରି ଅଣ୍ଡା ଗୁଡ଼ିକୁ ସେଥିରେ ପକାଇ ଲୋ ଫ୍ଲେମ୍ରେ ଫ୍ରାଏ କରିବା। ଦେଖନ୍ତୁ ଏବେ ଫ୍ରାଇଡ୍ ଅଣ୍ଡା ଗୁଡ଼ିକ କେମିତି ମସଲା କଟିଂ ହୋଇ ମସ୍ତ ଦେଖାଯାଉଛି। ଆସନ୍ତୁ ଏବେ ଷ୍ଟେପ୍ 3ରେ ଅଣ୍ଡା ମସଲା ବନେଇବା। ଅଣ୍ଡା ମସଲା ବନେଇବା ପାଇଁ ମୁଁ ଏଠି ଗୋଟେ ଟେବୁଲ୍ ସ୍ପୁନ୍ ଜିରା, ଡାଲଚିନି, ଅନାସୀ ଫୁଲ, 4ଟି କଞ୍ଚାମରିଚ, କିଛି କଟା ଟମାଟୋ, କିଛି କଟା ପିଆଜ ଏବଂ ହାଫ୍ କପ୍ ଅଦା ରସୁଣ ପେଷ୍ଟ ନେଇଛି। ଏବେ କରେଇରେ ଅଳ୍ପ ଟିକେ ତେଲ ନେଇ ସେଥିରେ ଜିରା, ଶୁଖିଲା ମସଲା, କଞ୍ଚାମରିଚ ଏବଂ ସେଥିରେ କଟା ପିଆଜ ପକାଇ ଭଲକି ବଘାରିବା। ପିଆଜ ସଫ୍ଟ ହେବା ପାଇଁ ସେଥିରେ 1 ଟେବୁଲ୍ ସ୍ପୁନ୍ ଲୁଣ ପକାଇବା। ତାପରେ ସେଥିରେ ଅଦା ରସୁଣ ପେଷ୍ଟ ପକାଇବା। ଟିକେ ସମୟ ଅପେକ୍ଷା କରି ସେଥିରେ କଟା ଟମାଟୋ ପକାଇବା। ଏବେ ସେଥିରେ 1.5 ଟେବୁଲ୍ ସ୍ପୁନ୍ ଲୁଣ, 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ମରିଚ ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ଜିରା ଧନିଆ ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା ପାଉଡ଼ର ପକାଇକି ଲୋ ଫ୍ଲେମ୍ରେ ଫ୍ରାଏ କରିବା। ଏବେ ମସଲା ସବୁ ମିଶିବା ପାଇଁ ଘୋଡ଼ଣୀ ଦେଇ 2 ମିନିଟ୍ ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଦେଖନ୍ତୁ କିପରି ମସଲା ସବୁ ମେଲ୍ଟ ହେଇ ଏଇଭଳି ମିଶିଯାଇଛି। ଏବେ ସେଥିରେ 1 କପ୍ ପାଣି ପକାଇବା। ଆପଣ ଚାହିଁଲେ ଏଠି ଗରମ ପାଣି ମଧ୍ୟ ବ୍ୟବହାର କରିପାରିବେ। ଏବେ ହାଇ ଫ୍ଲେମ୍ରେ ପାଣି ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତାପରେ ରୋଷ୍ଟେଡ୍ ଅଣ୍ଡାକୁ ଏଇ ଗ୍ରେଭିରେ ଛାଡ଼ିବା। ଅଣ୍ଡା ମସଲାରେ ଜରିବା ପାଇଁ ଘୋଡ଼ଣୀ ଦେଇ 2 ମିନିଟ୍ ପାଇଁ ଛାଡ଼ିଦେବା। ଏଥର ଦେଖନ୍ତୁ ପ୍ରସ୍ତୁତ ହୋଇଗଲା ଆମର ଅଣ୍ଡା ମସଲା। ତ ଫ୍ରେଣ୍ଡସ୍, ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ମୋ ଚ୍ୟାନେଲ ସହିତ ଅପଡେଟ୍ ରହିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ।